ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ମୋ ତରଫରୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ହାପି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ happy new year to all of you. ଆଜି ପବିତ୍ର ପଣା ସଂକ୍ରାନ୍ତି। ଆମ ଘରେ ତ କିଛି ବି ମନା ହେଉନି, କିଛି ବି ରିଚୁଆଲ୍ସ ହେଉନି, କିଛି ବି ଫେଷ୍ଟିଭାଲ୍ ମନା ହେଉନି, ଯେହେତୁ ଜେଜେଙ୍କର ବର୍ଷିକିଆ ସରିନି। ସୋ ଆମେ, ମୁଁ ଆଉ ମୋ ଭାଉଜ ଆମେ ବାହାରିଛୁ ମନ୍ଦିର ଯିବାକୁ। ମା ମଙ୍ଗଳାଙ୍କର ମନ୍ଦିର ଯିବୁ, ପ୍ରଭୁ ମହାଦେବଙ୍କର ମନ୍ଦିର ଯିବୁ, ମହାବୀରଙ୍କର ମନ୍ଦିର ଯିବୁ। ଆଜି ଖାଲି ମନ୍ଦିର ଦର୍ଶନ ହିଁ ହେବ। ମୁଁ ଆପଣଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ଆପଣ ଦେଖିପାରିବେ। ଏଠି ଆମେ ଆସିକି ପହଞ୍ଚି ଯାଇଛୁ ମହାବୀରଙ୍କ ମନ୍ଦିରରେ। ପଣା ସଂକ୍ରାନ୍ତି ଏକ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପର୍ବ, ଯାହାକୁ ଆମେ ନୂଆବର୍ଷ ବି କହିଥାଉ। ପଣା ମାନେ ବେଲ, ଛେନା, ଗୁଡ଼, ଦହି ଆଦି ମିଶାଇ ବନାଯାଏ, ଯେଉଁଟାକି ଭଗବାନଙ୍କୁ ଅର୍ପଣ କରାଯାଏ ପଣା ସଂକ୍ରାନ୍ତି ଦିନ। ପଣା ସଂକ୍ରାନ୍ତି କେବଳ ଗୋଟିଏ ପର୍ବ ନୁହେଁ, ସୁଖ, ସମୃଦ୍ଧି ଓ ଶାନ୍ତିର ପ୍ରତୀକ ବୋଲି ବି ମନାଯାଏ ପଣା ସଂକ୍ରାନ୍ତିକୁ। ଏଇ ଦିନ ଆମେ ପ୍ରଭୁ ହନୁମାନଜୀଙ୍କୁ ପୂଜା କରିଥାଉ। ଆଣ୍ଡ I wish ଏଇ ବର୍ଷ ପ୍ରଭୁ ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ଆଣିଦିଅନ୍ତୁ। ତାପରେ ଆମେ ଆସିଥିଲୁ, ପୁରୀରେ ଅଛି ମା କଟକ ଚଣ୍ଡୀଙ୍କର ମନ୍ଦିର। ଦେଖନ୍ତୁ ସେଠି ମାଙ୍କର କେତେ ସୁନ୍ଦର ଦୃଶ୍ୟ। କେତେ ଜୋରେ ଖରା! ଆଉ କଣ ଖରା ଏତେ ଜୋରେ ହଉଛି? ଦେଖ, ଭାଉଜ ଆସିଛନ୍ତି ଖାଇବାକୁ। ଦହିବରା? ତାପରେ ଆମେ ଖାଇସାରିକି ବାହାରିଲୁ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। କେତେ ଜୋରେ ଖରା ହେଉଛି! ଯିଏ ଯିଏ ବି ବାହାରକୁ ଆସୁଛନ୍ତି କାମରେ, କାଇଣ୍ଡଲି ନିଜ ସହିତ ପ୍ରିକସନ୍ ରଖନ୍ତୁ ଆଉ ବହୁତ କରିକି ପାଣି ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ। ଏ ଖରା ହେଲା ଭଳିଆ ହେଉନି। ତାପରେ ଆମେ ଆସିକି ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ମନ୍ଦିରରେ। ମା ଏଠି କେତେ ସୁନ୍ଦର ଦେଖାଯାଉଛି! ମୋତେ ବହୁତ ପସନ୍ଦ ପଇଡ଼ ପାଣି ପିଇବା, ତ ମୁଁ ଦେଖୁ ଦେଖୁ ହିଁ ପଳେଇ ଆସିଲି। ମୁଁ ଆଗ କହିଲି, ମୁଁ ଆଗ ପଇଡ଼ ପିଇବି, ତାପରେ ଘରକୁ ଯିବି। କିଏ କିଏ ପଇଡ଼ ପିଇବା ସହିତ ନାଳି ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ଏଠି ଭାଉଜଙ୍କର ମୋର ପଳେଇ ଆସିଥିଲୁ ମିଓ ଅମର। ଭାଉଜଙ୍କୁ ଖାଇବାର ଥିଲା ଆଇସ୍କ୍ରିମ୍। ଏଇ ଜାଗାରେ ମୋ ସହିତ ଗୋଟେ ବଢ଼ିଆ ଜିନିଷଟେ ଘଟିଲା, ଯେଉଁଟାକି ମୁଁ ଘରକୁ ଗଲେ କହିବି ଆପଣମାନଙ୍କୁ। ଆପଣ ବ୍ଲଗ୍ ଏଣ୍ଡ ଯାଏଁ ଦେଖନ୍ତୁ। ଏଠି କେକ୍ ମାନଙ୍କର ହାର୍ଟ ବ୍ରେକ୍ ହେଇଗଲାଣି, ଆମମାନେ ତ ମଣିଷ। ଆଉ ଏଇଟା ହେଉଛି ମୋର ଫେଭରେଟ୍ ସେକ୍ସନ୍, ଯେଉଁଠି ମୁଁ କିଛି ବି କିଣେନି। ଏଇ ଚକୋଲେଟ୍ ମୋତେ ଭାଉଜ ଗିଫ୍ଟ କଲେ। Thank you ଭାଜି। ତାପରେ ଆମେ ଘରକୁ ପଳେଇ ଆସିଲୁ। ମାଡୁଆ, ହାତେ ହାତେ ହାତେ। ଏଟା ଏଡେ ମାଡୁଆ, ଏଟା କେମିତି ଅନେଇଛି ଦେଖ। ଏ ପିଲାଟାକୁ କେମିତି ଅନେଇଛି ଦେଖ, ଦେଖ, ଦେଖ। ମୁଁ ସବୁ ଦେଖ, ଡାହାଣ ଗୋଡ଼ ମୋର ମୁଁ ପୁଣି ବାହାରକୁ ଯିବି, ଗୋଟେ ହାଦସା ହବନି? ଲେଭେଲ ନାଇଁ ବାହାରକୁ ଯିବା। ସତ, ଗୋଡ଼ ମକୁଚି ହେଇଗଲା। ଛାଡ଼ିଲ, ଗୋଡ଼ଟା ଆମର ଏଇଠି ମକୁଚି ହେଇଗଲା। ଗୋଟେ ଥର ପଡ଼ିଥିଲି, ଆଉ ଥରେ ପୁଣି ପଡ଼ିଗଲି। ଫୋନ୍ ଖାଇ ଦଉଛୁ ନା? ମୁଁ ପଡ଼ିଗଲି, ମୋ ଚିନ୍ତା ନାହିଁ, କହୁଛୁ ମୋ ଫୋନ୍ଟା ଭଲରେ ଅଛି। ତାପରେ ଫୋନ୍। ମୋ ଗୋଡ଼ ମକୁଚି ହେଇଗଲା। ଏତେ ଖରାରେ ବୁଲିକି ଆସିଲା ପରେ ମୋତେ ଆଉ କିଛି ବି ଖାଇବାକୁ ଇଚ୍ଛା ହେଲାନି ପଖାଳ ଛଡ଼ା, ତ ମୁଁ ପଖାଳ ଖାଇଦେଲି ଆଜି ଲଞ୍ଚରେ। ଦେଖିଲ କି ପାଗ! ବର୍ଷା ହେଲା ମାନେ ପାଗ। ଆମ ବାଲକୁନିରେ କେତେ ପ୍ରକାର ଫୁଲ ଗଛ ଅଛି ଦେଖନ୍ତୁ। ମୁଁ ତ ଅଧାର ନାଁ ବି ଜାଣିନଥିବି। କାଲିକି ଠିକ ଥିଲା, ଆଜି ଏମିତି ହେଇଛି। ହେଲା, ଏଟା ବି ମନ୍ଦାର। ଏଇଟା ମୁଁ ଜାଣିନି। ବର୍ଷା ଆସିଲା ମାନେ ମୋ ମୁଣ୍ଡ ପାଗଳ ହେଇଯାଉଛି। ମୁଁ ପୁରା ପାଗଳ। ତାପରେ ଆସିକି ଟିକେ ନାମ ଜପ କରିଦେଇଥିଲି। ଆଜି ଆମର ଡିନରରେ ମହାପ୍ରସାଦ ହେଇଛି। ଆଉ ମୋର ସାନ ପିଇସିର ପୁଅର ମାନସିକ ଥିଲା, ତ ଆଜି ମହାପ୍ରସାଦ ସେବନ ଥିଲା। ମୋ ଦି ପିଇସି କେବେ ବି ବ୍ଲଗ୍ରେ ଆସିନାହାନ୍ତି, ମୁଁ ଆଣି ଦେଉଛି ବ୍ଲଗ୍ରେ। ଇ ମୋ ବଡ଼ ପିଇସି, ଇ ମୋ ସାନ ପିଇସି। କହ ଅପା, ମୋ ଚ୍ୟାନେଲକୁ କିଛି କହ। ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତେ କରିବେ ସବସ୍କ୍ରାଇବ୍। ମୁଁ ଆଉ ମୋ ଫ୍ୟାମିଲି ଆସିଯାଇଥିଲୁ ପିଇସି ଘରକୁ। ତାଙ୍କ ଘରେ ମହାପ୍ରସାଦ ସେବନ ଥିଲା। ଆଜିର ଦିନଟି ମୋର ବହୁତ ଭଲରେ କଟିଲା। ଆପଣମାନଙ୍କର କେମିତି କଟିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Okay, that was it. ଆଉ କଥା କହିବା ମୋର ହାଲତରେ ନାହିଁ। ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thanks for watching. ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ହ୍ୟାପି ରୁହନ୍ତୁ। See you, take care and good night, everyone.